ମୁଁ କିଛି ଜାଣିନି କି ମୁଁ କେତେ ଦୂର ସଠିକ୍ ରହିବି, ତଥାପି କିଛି ଏକ ବଡ଼ ଜିନିଷକୁ ନେଇ ନିଷ୍ପତ୍ତି ନେବାକୁ ଯାଉଛି। ଆଉ ମୁଁ ପ୍ରାର୍ଥନା କରୁଛି ଏବଂ ମୋର ବିଶ୍ୱାସ କି ଯେଉଁ ଲୋକମାନେ ମୋତେ ଭଲ ପାଉଛନ୍ତି ସେମାନେ ମୋତେ ବୁଝନ୍ତୁ ଏବଂ ଆଶୀର୍ବାଦ ଦିଅନ୍ତୁ। ଏଭଳି କିଛି କହି ଏବେ ପୁଣି ଥରେ ଚର୍ଚ୍ଚାରେ ଅନୁଭବ ମହାନ୍ତି। ଆଜ୍ଞା ହଁ, ଆଶୀର୍ବାଦ ଲୋଡ଼ୁଛନ୍ତି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। କେଉଁ ଏକ ବଡ଼ ଜିନିଷର ଶୁଭାରମ୍ଭ କରିବାକୁ ଯାଉଛନ୍ତି ଅନୁଭବ, ଯେଉଁଥିପାଇଁ ସେ ସମସ୍ତଙ୍କଠାରୁ ଆଶୀର୍ବାଦ ଲୋଡ଼ୁଛନ୍ତି। କେବଳ ସେତିକି ନୁହେଁ, ମୋତେ ଭଲ ପାଉଥିବା ଲୋକମାନେ ମୋ ପାଇଁ ପ୍ରାର୍ଥନା କରନ୍ତୁ ଏବଂ ମୋତେ ଆଶୀର୍ବାଦ ଦିଅନ୍ତୁ ବୋଲି ନିଜେ କହିଛନ୍ତି। ତେବେ ବଡ଼ ପ୍ରଶ୍ନ, କ'ଣ କରିବାକୁ ଯାଉଛନ୍ତି ଅନୁଭବ ମହାନ୍ତି? କେଉଁ ବଡ଼ କାର୍ଯ୍ୟ କରିବାକୁ ଯାଉଛନ୍ତି ଅନୁଭବ? ଆଉ ଅନୁଭବ ଯେଉଁ ଜିନିଷ କରିବାକୁ ଯାଉଛନ୍ତି ତାହା ଠିକ୍ କି ଭୁଲ ସେ ନିଜେ ବି ଜାଣିନାହାନ୍ତି, ଯାହାକୁ ନେଇ ଅନୁଭବଙ୍କର ଏକ ହ୍ୱାଟ୍ସଆପ୍ ମେସେଜ୍ ଭାଇରାଲ୍ ହେଉଛି। ମେଗାଷ୍ଟାର୍ଙ୍କ ଅକୁହା କଥା ନା କାହାକୁ କହିପାରୁଛନ୍ତି ନା ସହିପାରୁଛନ୍ତି, ସେଥିପାଇଁ କେବଳ ମେସେଜ୍ ମେସେଜ୍ରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି କଥାର ଖୁଲାସା ବି ଖୁବ୍ କମ୍ ସମୟରେ ହୋଇଯାଇଛି। ବାସ୍ତବରେ ତାଙ୍କର ଗୋଟିଏ ଫିଲ୍ମ ଜୁନ୍ 4 ମୁକ୍ତିଲାଭ କରିବାକୁ ଥିଲା, ହେଲେ ଟ୍ରେନ୍ ଟ୍ରାଜେଡ଼ିର ଦୁଃଖଦ ସମୟ ଭିତରେ ଏହାକୁ ଘୁଞ୍ଚାଇ 13 କରିଦିଆଯାଇଛି ବୋଲି ସେ କହିଛନ୍ତି, ଯାହା ଶୁଣି ଫ୍ୟାନ୍ମାନେ ଆଶ୍ୱସ୍ତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30 କେବଳ ଅର୍ଗସ୍ ନ୍ୟୁଜ୍। Presenting sponsor, the right place for healthcare, Sparsh Hospital.